ଆଜି ଥଣ୍ଡା ଥଣ୍ଡା ପାଗରେ ଗୁଡ଼ି ମାଛ ଭଜା ଖାଇବାକୁ ଇଚ୍ଛା କଲା। ଗୁଡ଼ିର ବର ଗଲୁ ମାଛ କଟା ହେଲା। ଗୋଟେ ମାଛ କିଣି ଆଣିଲୁ, ତାକୁ କାଟିକି ବନେଇକି ଦେଲେ। ଦେଖନ୍ତୁ ଘାସ୍ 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 କରି କାଟି ଛଡ଼େଇ ଦେଲେ। ତାପରେ ମାଛଟିକୁ କାଟିଦେଲେ, କାଟିକି ତାର ଅନ୍ତ କାଢ଼ିଦେଲେ। ଗୁଡ଼ୁ କିନ୍ତୁ ମାଛ କଟା ଦେଖିକି ତାକୁ ଡର ଲାଗୁଥାଏ। ଖସ୍ ଖସ୍ କରି କଟାକଟି କରି ଆମକୁ ପଲିଥିନରେ ଦେଇଦେଲେ। ଗୁଡ଼ୁ ପଲିଥିନରେ ମାଛ ନେଇକି ଘରକୁ ଆସିଲା। ଘରକୁ ଆସି ତା ମାଆକୁ ଦେଲା। ତା ମାଆ ସାଙ୍ଗେ ସାଙ୍ଗେ ନେଇ ଭାଜିକି ଗୁଡ଼ୁ ଆଣି ଖାଇଲା। ଗୁଡ଼ୁ ଦେଖ କେମିତି ମାଛ ଖାଉଛି, କଣ୍ଟା ଟିକି କାଢ଼ି ଦେଉଛି। କାଢ଼ିକି ମଚ୍ ମଚ୍ କରି କାମୁଡ଼ିକି ଖାଇଦେଉଛି। ଦେଖ କେମିତି ଖାଇଦେଉଛି ସିଏ। ତାପରେ ମାଛ ଗୁଡ଼ାକୁ ବିଲେଇ ଭଳିଆ ଚାକୁ ଚାକୁ କରି ଖାଇଦେଇ ତାପରେ ରଖିଦେଉଛି। ତାପରେ ଆଉ ଯେଉଁ ମାଛ ଗୁଡ଼ାକ ବଳିଥିଲା, ମୋ ପାଇଁ ମାଛ ତରକାରୀ କି ଆଉ ଭଜା କରିଥିଲେ, ମୁଁ ତାକୁ ଚାକ୍ ଚାକ୍ କରି ଖାଇଦେଲି। ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ହେଇଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ହେଇଥିଲେ ମନେକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।